ଇଣ୍ଟେଲିଜେନ୍ସ ସେଠି ତ ପୋଲିସ, ମୁଁ ନିଜେ ଯାଏ, ପୋଲିସ ତ ଛାଉଣି ଥାନ୍ତି, କେମିତି ଜାଣିପାରିଲେ ନାହିଁ ଏତେ ବଡ ବ୍ଲାଷ୍ଟ ହେଲା? ଆଉ ଗୋଟେ କଥା, ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ହଉଛି, ସେତେବେଳେ ଓଡିଶାରେ ଚାରିଆଡେ ହାଇ ଆଲର୍ଟ ହଉଛି। ଆଗରୁ କାହିଁକି ଶୋଇଛନ୍ତି? ଆଗରୁ କାହିଁକି ଶୋଇଛନ୍ତି? ମାନେ ଏମାନଙ୍କର କଣ, ତିନ୍ତିଲା ପରେ ଘର ଛପର କରିବା ପାଇଁ ମନ ପଡେ। ଯେପର୍ଯ୍ୟନ୍ତ ତିନ୍ତି ନାହାନ୍ତି, ସେ ପର୍ଯ୍ୟନ୍ତ ଘର ଛପର କରିବାକୁ ମନେ ପଡେ ନା। ନେଡି ଗୁଡ କହୁଣିକି ବୋଇଗଲା ପରେ ଆଉ କିଛି ନଥାଏ। ଆପଣ ଆଜି କୋଣାର୍କ, ପୁରୀ, ଏଇ ଯୋଉ ଜାଗାରେ ସିକ୍ୟୁରିଟି, ମାନେ ହାଇ ସିକ୍ୟୁରିଟି ଇଏ କରୁଛନ୍ତି, କେମିତି ଭାବରେ କଡା ସୁରକ୍ଷା କଥା କହୁଛନ୍ତି। 2 ଦିନ ତଳେ ତ ମୁଁ ଯାଇଥିଲି, କାଲି ତ ମୁଁ ଯାଇଥିଲି, କାହିଁ ସେଭଳି ସିକ୍ୟୁରିଟି ତ ମୁଁ କୋଉଠି ଦେଖିନଥିଲି। ସେଇଭଳି ସିକ୍ୟୁରିଟି ତ କୋଉଠି ନାହିଁ। ଆପଣ ଆଗରୁ ମଧ୍ୟ ଦେଖନ୍ତୁ, ଯେତେବେଳେ ଅନୁ ଗର୍ଗଙ୍କର ରିପୋର୍ଟ ଆସିଛି, ଷ୍ଟାମ୍ପେଡର ରିପୋର୍ଟ ଆସିଛି, ସେ କଣ କହିଛନ୍ତି? 40% ଯୋଉ ସିସିଟିଭି କିଛି କାମ କରୁନଥିଲା। ଆପଣ କେମିତି କହୁଛନ୍ତି ହାଇ ସିକ୍ୟୁରିଟି ଜୋନ୍ କରିକି ରଖିଛନ୍ତି? ଆପଣ 275ଟା ସିସିଟିଭି ଲଗାହବାର ଥିଲା 5 ମେଗା ପିକ୍ସେଲ ର। ଆପଣ 5 ମେଗା ପିକ୍ସେଲ ନ ଲଗେଇକି 2 ମେଗା ପିକ୍ସେଲ ଲଗେଇଲେ, 100 ଭିତରେ ଲଗେଇଲେ। ଆଉ ଯୋଉ ଆଇଜି ଡ୍ରୋନ୍ କମ୍ପାନୀ କି 88 ଲକ୍ଷରେ ଟେଣ୍ଡର ଦେଇଥିଲେ, ଦୟାଲ ଗଙ୍ଗୱାର ଦେଇଥିଲେ, ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ତ ହେଲାନି କାହିଁକି? ଯଦି ଆପଣ ଆଇଜି ଡ୍ରୋନ୍ ଉପରେ ବ୍ଲାକଲିଷ୍ଟେଡ କରିବାକୁ କହୁଛନ୍ତି, ଯିଏ ତାଙ୍କୁ ଅର୍ଡର ଦେଲା ତାଙ୍କର ବ୍ଲାକଲିଷ୍ଟେଡ ହେବନି? ଏଇଭଳି ସିକ୍ୟୁରିଟି ଲାପସେସ୍ ପାଇଁ ଆଜି ଜୀବନ ଯାଉଛି।